ଆଜି ଜନ୍ତା ପୋଡ଼ ପିଠା ବନେଇବା, ଆଉ ଅତି ସହଜରେ ଆଉ ଅତି ସରଳ ଉପାୟରେ, ଯେଉଁଟାକି ସମସ୍ତେ ବନେଇ ପାରିବେ। ଏଇ ଜନ୍ତା ପୋଡ଼ ପିଠା ବନେଇଲା ବେଳେ ସମସ୍ତଙ୍କ ମନରେ ପ୍ରାୟତଃ ଡର ଥାଏ କି ପିଠାଟା ନରମ, ଅତି ନରମ ହେଇଯିବ କି ପିଠାଟା ଅତି ଟାଣ ହେଇଯିବ। ଏଇ ଡରଟା ପ୍ରାୟ ସମସ୍ତଙ୍କ ମନରେ ଥାଏ। ତ ଆଜି ଦେଖିବା, ଅତି ସରଳ ଉପାୟରେ ଆଉ ସହଜ ଉପାୟରେ ଏମିତି ବନେଇବା, ଯେମିତିକି ସମସ୍ତେ ହିଁ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା, ଏଇଟାକୁ ଆମେ କେମିତି ବନେଇବା। ଏଇଠି ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇପାରିବେ, ନୂଆ କିମ୍ବା ପୁରୁଣା, ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଆଉ ଏଇଟାକୁ ଭଲ ଭାବରେ 6ରୁ 7 ଘଣ୍ଟା ଆମେ ଏଇଟାକୁ ବତୁରେଇବା। ଆଜି ଏମିତି ବନେଇବା କି ଏଇ ଗୋଟିଏ ଗ୍ଲାସ୍ରେ କେବଳ ମାପିକି ହିଁ ବନେଇବା, କାରଣ ସମସ୍ତେ ଓଜନରେ ମାପିକି ନେଇନଥାନ୍ତି। ତେଣୁକରି ଆମେ ଓଜନରେ ମାପିବା କିଛି ଦରକାର ନାହିଁ। ସମସ୍ତଙ୍କ ପାଖରେ ଓଜନ ମେସିନ୍ ନଥାଏ ଆଉ ସମସ୍ତେ ଓଜନରେ ମାପିକି ନେଇପାରନ୍ତିନି। ଆମେ ସେଇ ଗ୍ଲାସ୍ରେ ହିଁ ମାପିକି ସବୁକିଛି ଭାଗ ମାପ କରିକି ଦେବା। ଏଇଠି ମୋର ଚାଉଳଟା ବତୁରି ଯାଇଥିଲା, ଦେଖନ୍ତୁ। ଆଉ ଏଇଟାକୁ ମୁଁ ଛାଣି ଦେଇଥିଲି। ଛାଣିକି ଏମିତି ଗୋଟେ କଟନ୍ କପଡ଼ାରେ ଏମିତି ଆମେ ଖେଳେଇ ଦେବା, ଯେଉଁଟାକି ତା ଭିତରେ ଥିବା ପାଣିଟା କଟନ୍ କପଡ଼ା ସୋକ୍ କରିନେବ ଆଉ ଚାଉଳଟା ଆମର ଗୋଟା ଗୋଟା ହେଇଯିବ। ଯେଉଁମାନଙ୍କର ସୁବିଧା ଥିବ ଖରାରେ ଦେବା ପାଇଁ, ସେମାନେ ଖରାରେ ବି ଟିକେ ଦେଇପାରିବେ। ଆଉ ଯେଉଁମାନଙ୍କର ସେ ସୁବିଧା ନଥିବ, ସେମାନେ ଘର ଭିତରେ ଏମିତି ଫ୍ୟାନ୍ ଲଗେଇକି ବି ଶୁଖେଇ ପାରିବେ। ଏଇ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଏମିତି ଭଲ ଭାବରେ ତାକୁ ଚଲେଇବା। ଚଲେଇଲେ ସେଇଟା ଭଲ ଭାବରେ ଚିକଣ ହେଇଯାଇଥାଏ। ଆଉ ଚାଉଳ ଚୁନାଟା ଆମର ଯେତେ ଚିକଣ ହେବ, ଆମର ପିଠାଟା ସେତେ ବଢ଼ିଆ ହେବ। ଏବେ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁକା ମୁଁ କଢ଼େଇରେ ଯେଉଁ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ମୁଁ ଚାଉଳ ନେଇଥିଲି, ସେଇ ଗ୍ଲାସ୍ରେ ଆମେ 2 ଗ୍ଲାସ୍ ପାଣି ଦେବା। ମାନେ ଆମେ ଯେତିକି ଚାଉଳ ନେବା, ସେ ତା'ର ଡବଲ୍ ହିଁ ପାଣି ଦେବା। ଆଉ ସେଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ପାନମଧୁରୀ, ଗୋଲମରିଚ ଆଉ ତେଜପତ୍ର। ଅଦା ବି ଆପଣ ଚାହିଁଲେ ଦେଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଗୁଡ଼ ସେଇ ଗ୍ଲାସ୍ର ଅଧ ଗ୍ଲାସ୍ ହିଁ ନେଇଛି। ଯଦି ଏ ଗୁଡ଼ଟା ନିଦା ଗୁଡ଼ ହେଇଥିବ, ଯେମିତିକା ତା'ର ଓଜନ ଅଧିକ ହେଇଥିବ, ତାହେଲେ ଅଧ ଗ୍ଲାସ୍ ନେବେ। ଆଉ ଯଦି ପାଉଡ଼ର ଗୁଡ଼ ହେଇଥିବ, ତାହେଲେ ଗୋଟେ ଗ୍ଲାସ୍ ନେବେ, ହେଇଯିବ। ଯେଉଁମାନଙ୍କ ଘରେ ଛୁଆ ଥିବେ, ଛୁଆ ଖାଇବାକୁ ପସନ୍ଦ କରୁନଥିବେ, ତେବେ ଆମେ ସେଥିରେ ଗୋଟା ଗୋଟା ହିଁ ପକାଇଦେବା। ଗୋଟା ଅଳେଇଚ, ଗୋଟା ତେଜପତ୍ର, ଗୋଟା ଗୋଲମରିଚ, ଅଦା ବି ଆପଣ ପକାଇ ପାରିବେ। ବଡ଼ ବଡ଼ ଖଣ୍ଡ କରିକି ପକାଇଦେବେ ଆଉ ଜନ୍ତି ସାରିଲା ପରେ ସେଗୁଡ଼ାକ ବାହାର କରିଦେବେ। ଏଇଠି କିଛି ନଡ଼ିଆ କାଟିକି ମୁଁ ପକାଇଛି ଆଉ କିଛି କୋରା ନଡ଼ିଆ ବି ପକାଇଛି। କୋରା ନଡ଼ିଆ ଅଳ୍ପ ନେବେ ଆଉ ଖଣ୍ଡ ନଡ଼ିଆ ଟିକେ ଅଧିକ ନେବେ, କାରଣ ପୋଡ଼ ପିଠାରେ ଖଣ୍ଡ ନଡ଼ିଆଟା ବେଶୀ ଭଲ ଲାଗେ। ଆଉ ଏଠି ଦେଶୀ ଘିଅ ଗୋଟେ ଚାମଚ ମୁଁ ପକାଇଛି। ଘିଅ ଟିକେ ଦେଲେ ଆମର ଜନ୍ତୁଣିଟା ବହୁତ ସ୍ମୁଥ୍ ହେବ, ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଛି। ଆଉ ଯେତେବେଳେ ପାଣି ଫୁଟିବ, ସେତେବେଳେ ଆମେ ଚାଉଳ ଚୁନାଟାକୁ ଦେବା ଆଉ ଅଳ୍ପ ଅଳ୍ପ କରିକି ଏମିତି ଦେବା। ବାଁ ହାତରେ ଏମିତି ଅଳ୍ପ ଅଳ୍ପ ପକାଉଥିବେ ଆଉ ଡାହାଣ ହାତରେ ଏମିତି ଗୋଳଉଥିବେ, ନହେଲେ ସେଇଟା ବିଣ୍ଡି ବାନ୍ଧି ଯାଇଥାଏ। ସେଥିପ୍ରତି ଆମେ ଧ୍ୟାନ ଦେବା। ଜନ୍ତା ପୋଡ଼ ପିଠାରେ ମେନ୍ ହେଉଛି ଆମର ଜନ୍ତୁଣି। ଜନ୍ତୁଣିଟା ଯଦି ଆମର ବହୁତ ବଢ଼ିଆ ହେଇଗଲା, ତାହେଲେ ଆମର ଜନ୍ତା ପୋଡ଼ ପିଠାଟା ବି ବହୁତ ବଢ଼ିଆ ସେ ହେବ। ତେଣୁକରି ଜନ୍ତିଲା ବେଳେ ଏଇଟା ଟିକେ ଆମେ ଧ୍ୟାନ ଦେବା, ଯେମିତି ଜନ୍ତୁଣିଟା ଆମର ବିଣ୍ଡି ନ ବାନ୍ଧିବ। ସେଥିପାଇଁ ଆମେ ଧୀରେ ଧୀରେ ଏମିତି ହାତରେ ପକାଇବା ଗୋଟେ ହାତରେ ଆଉ ଗୋଟେ ହାତରେ ଗୋଳେଇବା। ତ ବିଲକୁଲ ଲମ୍ସ ରହିବନି। ଯେଉଁଟାକି ବିଣ୍ଡି ବିଣ୍ଡି ହେଇଯାଏ, ସେଇଟା ବିଲକୁଲ ହେବନି। ଆଉ ଏମିତି ବିଣ୍ଡି ନ ବାନ୍ଧିଲେ ଆମର ପିଠାଟା ବହୁତ ସ୍ମୁଥ୍ ବି ବନିବ। ଏଇଠି ମୁଁ ସବୁ ଚୁନା ଯାକ ମୋର ଦେଇଦେଲି। ଦେଲା ପରେ ଦେଖନ୍ତୁ, ଆମର ଜନ୍ତୁଣିଟା ବହୁତ ବଢ଼ିଆ ଭାବରେ ହେଇଗଲାଣି। ଆଉ ଜନ୍ତୁଣିଟା ଆମର କଢ଼େଇରୁ ଛାଡ଼ିବା ପାଇଁକା ଆମେ ଆଉ ଗୋଟେ ଚାମଚ ଘିଅ ନେଇଯିବା। ତ ଆମର ଜନ୍ତୁଣିଟା ବହୁତ ବଢ଼ିଆ ସେ ହେଇଯିବ। ଆଉ ଜନ୍ତୁଣିଟା ଏମିତି ଭଲ ଭାବରେ ଆମେ ଏଇଠି ଅଧା ସିଝେଇ ଦେଇଥିବା, ଆଉ ପୋଡ଼ ପିଠା ବନିଲା ବେଳକୁ ଆଉ ଅଳ୍ପ ଟିକେ ସିଝିଯିବ, ଯେଉଁଟାକି ବଢ଼ିଆ ସେ ହେଇଯିବ। ଦେଖିପାରୁଥିବେ, ଆମର ଜନ୍ତୁଣିଟା ପୁରା ପ୍ରସ୍ତୁତ ହେଇଗଲାଣି, କଢ଼େଇରୁ ବି ଉଠି ଆସୁଛି। ଏବେ ଆମେ ଯେଉଁ କଢ଼େଇରେ ଆମେ ପୋଡ଼ିବା, ସେଇ କଢ଼େଇରେ କଦଳୀ ପତ୍ର ଦେବା। ଆଉ କଦଳୀ ପତ୍ର ଏମିତି କଅଁଳିଆ କଅଁଳିଆ କଦଳୀ ପତ୍ର ନେବେ, ଯେଉଁଟାକି ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ଆଉ ସେଥିରେ ଆମେ ଘିଅ ଲଗେଇଦେବା। ଘିଅ ଲଗେଇକି ସେ ଜନ୍ତୁଣିକି ଗରମ ଗରମ ହିଁ ଦେବା। ବିଲକୁଲ ଆମେ ଲେଟ୍ କରିବାନି। ସେଇ ଜନ୍ତୁଣିକି ଆମେ ଗରମ ଗରମ ଏମିତି ଦେଇଦେବା। ଆଉ ସବୁଯାକ ଜନ୍ତୁଣି ଦେଇସାରିବା ପରେ ଏମିତି ହାତରେ ଟିକେ ଥାପିଦେବା। ଏମିତି କଲେ ଆମର ପିଠାର ସେପ୍ଟା ବି ବହୁତ ବଢ଼ିଆ ଆସିବ। ଆଉ ଥାପି ଦେବା ପରେ ତା ଉପରେ ପୁଣି ଗୋଟେ ଚାମଚ ଘିଅ ଦେଇଦେବା। ଘିଅ ଦେଲା ପରେ ହାତରେ ଏମିତି ଆମେ ସ୍ପ୍ରେଡ଼ କରିଦେବା ସେ ଘିଅକୁ। ତା ଉପରେ ଆମେ କଦଳୀ ପତ୍ରକୁ ଭଲ ଭାବରେ ବିଛେଇବା। ଟିକେ ଲେୟାର ଅଧିକ କରିକି ଦେବା, ଦୁଇ ତିନିଟା ଲେୟାର ଏମିତି କରିକି ଦେବା କଦଳୀ ପତ୍ରକୁ। ଦେଖିପାରୁଥିବେ, ମୁଁ ଏଠି ତିନି ଚାରି ଖଣ୍ଡ ପତ୍ର ତା ଉପରେ ଦେଇଦେଇଛି। ଆଉ ଏବେ ଆମେ ଗ୍ୟାସ୍ରେ ବସେଇବା। ଆଉ ଗ୍ୟାସ୍ରେ ଯେତେବେଳେ ବସେଇବା, ପୁରା ସ୍ଲୋ ଫ୍ଲେମ୍ରେ ହିଁ ବସେଇବା। ଆଉ ତା ଉପରେ ଏମିତି ଗୋଟେ ଢାଙ୍କୁଣୀ ଢାଙ୍କି ଦେବା। ଆଉ ଢାଙ୍କୁଣୀ ଉପରେ କିଛି ଓଜନିଆ ଜିନିଷକୁ ରଖିବା, ଯେମିତି ତା ଉପରୁ ବାମ୍ଫ ବାହାରିକି ଯିବନି ଆଉ ପିଠାଟା ଆମର ବହୁତ ବଢ଼ିଆ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ ପ୍ରଥମେ ଏଠି ହାଇ ଫ୍ଲେମ୍ରେ 5 ମିନିଟ୍ ବସେଇଥିଲି, କାରଣ କଢ଼େଇଟା ଗରମ ହେବା ପାଇଁ ବି ଟାଇମ୍ ଲାଗିବ ନା। ସେଥିପାଇଁ ମୁଁ 5 ମିନିଟ୍ ଗରମ ହେବା ପାଇଁକା ହାଇ ଫ୍ଲେମ୍ରେ ବସେଇଲି। ତାପରେ ମୁଁ ଲୋ ଫ୍ଲେମ୍ରେ ବସେଇଲି ଆଉ ଲୋ ଫ୍ଲେମ୍ରେ ମୋର 40ରୁ 45 ମିନିଟ୍ ମୋତେ ଲାଗିଯାଇଥିଲା। 45 ମିନିଟ୍ ପରେ ମୁଁ ଦେଖନ୍ତୁ, ମୁଁ ଏଇଟାକୁ ବାହାର କରୁଛି। ତା ଉପରେ କେତେ ପାଣି ରହିଯାଇଛି, କାରଣ ତାର ଯେଉଁ ବାମ୍ଫର ଯେଉଁ ପାଣିଟା, ସେଇଟା ପଡ଼ିଛି ପତ୍ର ଉପରେ। ଧୀରେ କିନି ଆମେ ପତ୍ର ସହିତ ସେ ପାଣିକୁ ବାହାର କରିଦେବା, ପିଠାରେ ପଡ଼ିବାକୁ ଦେବାନି। ଏବେ ଦେଖିପାରୁଥିବେ, ଆମର ପିଠାଟା କେମିତି ବଢ଼ିଆ ସେ ହେଇଯାଇଛି। ଏବେ ଆମେ ଚେକ୍ କରିବା ଗୋଟେ ଛୁରୀରେ। ଛୁରୀଟା ଯଦି ଏମିତି ପୁରା କ୍ଲିନ୍ ହେଇକି ବାହାରି ଯାଉଥିବ, ଆମେ ଜାଣିବା କି ଆମର ପିଠାଟା ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଗୋଟେ ଲୁହା ତାୱାରେ ଯଦି ଆଉ ଆର ପଟଟାକୁ ପୋଡ଼ିବାକୁ ଚାହୁଁଥିବେ, ତାହେଲେ ଏମିତି ଲୁହା ତାୱାରେ ତାକୁ ଧୀରେ କିନା ଓଲଟାଇ ଦେବେ, ଯେଉଁଟାକି ଆର ପଟଟା ହିଁ ଭଲ ଭାବରେ ପୋଡ଼ିଯିବ। ଆଉ ଯଦି ପୋଡ଼ିବାକୁ ନ ଚାହୁଁଥିବେ ଆର ପଟଟା, ତାହେଲେ ସେମିତି ବି କାଟିକି ଖାଇପାରିବେ। ଆଉ ଯେତେବେଳେ ବି ପୋଡ଼ପିଠା ବନେଇବେ, ରାତିରେ ହିଁ ବନେଇକି ରଖିଦେବେ, ତା ପରଦିନ ସକାଳୁ କାଟିକି ଖାଇବେ, ଯେଉଁଟାକି ସେ ବଢ଼ିଆ ସେ ସେଟ୍ ହେଇଯାଇଥିବ ଆଉ ଭଲ ଲାଗିବ, ଭଲ କାଟି ବି ହେବ। ଦେଖିପାରୁଥିବେ, ଆମର ପିଠାଟା କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ରାତିରେ ପୋଡ଼ିକି ରଖିଥିଲି ଆଉ ଏଇଟା ସକାଳର ମୁଁ ଦେଖାଉଛି। ଆଉ ଏଇଟା ବଢ଼ିଆ ସେ ସେଟ୍ ହେଇଯାଇଛି। ତା ଉପରୁ ମୁଁ ପତ୍ର ବାହାର କରିଦେଲି। ଏଇଟାକୁ ଏବେ ଆମେ କାଟି ନେବା। ପିଠାଟା କାଟିଲା ପରେ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ ପିଠାଟା ଯେତିକି ସୁନ୍ଦର ଦେଖାଯାଉଛି, ଆଉ ସେତିକି ବହୁତ ଟେଷ୍ଟି ବି ଥିଲା। ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ପିଠାଟା କେମିତି ଲାଗିଲା।